का दस्तूर, खुदा का हुक्म और एक माँ की दुआ है। के हाथों की लकीरों को भी रुखसत कर, रोकने से भी नहीं रुकेगी तुम्हारी ये सल्तनत।
दीटा सागड़ भांगे ना पछड़ भांगे रे केते गुरु जे जब आइला मजा गेला बाई चांस आइला लोकन जो अच्छा कौन करी ताप से छीने दवा सीधा रखियो କିଛି କରିପାରିବି ଆମ ଦିନ କରିପାରିବି ଏଟା ତତେ କଣ ହଳା ଦେଖାଉଛି କହିଲୁ ଏ ରୁଦ୍ର ଏଟା ତତେ କଣ ହଳା ଦେଖାଉଛି କହିଲୁ ଏତା ଦଣ୍ଡ चारिया गुड़ घोरऊ चाहिए ना महापुर भीतर काट दे से महापुर भीतर कौन काढ़ी यजमहे सुगंधि पुष्टिवर्धनम उर्वारुकमिव बन्धनात् मृत्युर्मुखीयममृता जय महाकाल मशाणी रे परा घर मुख्य आवास कैलासपुर अच्छी जदि पाइबार चढ़ा कदली नड़िया क्षीर मशाणी रे परा घर मुख्य आवास कैलासपुर अच्छी जदि पाइबार चढ़ा कदली नड़िया क्षीर भूत अटे सहचर ओ नाम परा महेश्वर चाल पिंधा बाबाटीए सीए पाउंस बड़ा शरीर त्रिशूल धरिकी बाबा करे संहार अच्छी जदि पाइबार चढ़ा कदली नड़िया क्षीर अच्छी जदि पाइबार पाई पाड़ुथिबु समबार
ପାର୍ବତୀଙ୍କ ପତି ସିଏ ଗଣେଶଙ୍କ ଫାଦର ସାଦା ସିଧା ବାବା ସିଏ ହେଲେ ଭାରି ଡେଞ୍ଜର ପାର୍ବତୀଙ୍କ ପତି ସିଏ ଗଣେଶଙ୍କ ଫାଦର ସାଦା ସିଧା ବାବା ସିଏ ହେଲେ ଭାରି ଡେଞ୍ଜର ସମୁଦ୍ର ମନ୍ଥନ ବେଳେ ପିଇ ଦେଇ ଜହର ନୀଳକଣ୍ଠ ହେଇ ସିଏ କରିଥିଲେ ଉଦ୍ଧାର ଷଣ୍ଢକୁ ସବାରି କରି ବୁଲେ ସଂସାର ତାକୁ ଅଛି ଯଦି ପାଇବାର ଚଣା ନଡ଼ିଆ କଦଳୀ କ୍ଷୀର ତାକୁ ଅଛି ଯଦି ପାଇବାର ହର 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 ସାପକୁ ତରି କରି ପିନ୍ଧିଛନ୍ତି ଗଳାରେ ଚନ୍ଦ୍ରକୁ ମୁକୁଟ କରି ରଖିଛନ୍ତି ଜଟାରେ ଓମ୍ ନମଃ ଶିବାୟ ରାଗରେ ପୁତ୍ର ମୁଣ୍ଡକୁ କରିଥିଲେ ଛେଦନ ହାତୀ ମୁଣ୍ଡ ଯୋଡ଼ି ଦେଇ ପୁଣି ଦେଲେ ଜୀବନ ତିନି ନେତ୍ର ବନ୍ଦ କରି ଦେଖନ୍ତି ସେ ସଂସାର ଭକତ ପାଇଁ କି ସଦା କରୁଣା ଯେ ଅପାର ଡମ୍ବରୁ ଧାରି ବାବା ସିଏ ମହିମା ଅପାର ଅଛି ଯଦି ପାଇବାର ଜପ ହର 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 ଅଛି ଯଦି ପାଇବାର ଭାଇ ବାଡ଼ୁଥିବୁ ସମବାର ଅଛି ଯଦି ପାଇବାର ହର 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 ଅଛି